ଏହା ଲେଖିନିଅ। ନୋଟ୍ ଦିସ୍ ଡାଉନ୍। ନୋଟ୍ ଦିସ୍ ଡାଉନ୍। ବ୍ୟସ୍ତ ହୁଅ ନା। ଡୋଣ୍ଟ ୱରି। ଡୋଣ୍ଟ ୱରି। ଏଠାରେ ଅପେକ୍ଷା କର। ଏଠାରେ ଅପେକ୍ଷା କର। ୱେଟ୍ ହେୟାର। ୱେଟ୍ ହେୟାର। ଉପରକୁ ଯାଅ। ଉପରକୁ ଯାଅକୁ କହିବା ଗୋ ଅପ୍। ଗୋ ଅପ୍। ଶୀଘ୍ର ଯାଅ। ଶୀଘ୍ର ଯାଅକୁ କହିବା ଗୋ ଏଟ୍ ଅନ୍। ଗୋ ଏଟ୍ ଅନ୍। ବାହାରି ଯାଅ। ବାହାରି ଯାଅକୁ କହିବା ଗେଟ୍ ଆଉଟ୍। ଗେଟ୍ ଆଉଟ୍। ଯାଅ ନାହିଁ। ଯାଅ ନାହିଁକୁ କହିବା ଡୋଣ୍ଟ ଗୋ। ଡୋଣ୍ଟ ଗୋ। ଏହା ଭାଙ୍ଗ ନାହିଁ। ଡୋଣ୍ଟ ବ୍ରେକ୍ ଇଟ୍। ଡୋଣ୍ଟ ବ୍ରେକ୍ ଇଟ୍। ପୁଣି ଚେଷ୍ଟା କର। ପୁଣି ଚେଷ୍ଟା କର କହିବା ଆମେ ଡୁ ଟ୍ରାଏ ଏଗେନ୍। ଡୁ ଟ୍ରାଏ ଏଗେନ୍। ଠିଆ ହୁଅ। ଠିଆ ହୁଅକୁ କହିବା ଷ୍ଟାଣ୍ଡ ଅପ୍। ଷ୍ଟାଣ୍ଡ ଅପ୍। ସାମ୍ନାକୁ ଦେଖ। ସାମ୍ନାକୁ ଦେଖକୁ କହିବା ଲୁକ୍ ଏ ହେଡ୍। ଲୁକ୍ ଏ ହେଡ୍। ଦୂର ହୁଅ। ଦୂର ହୁଅ। ଦୂର ହୁଅକୁ କହିବା ବି ଅଫ୍। ବି ଅଫ୍। ସତ କୁହ। ସତ କୁହକୁ କହିବା ସ୍ପିକ୍ ଦ ଟ୍ରୁ। ସ୍ପିକ୍ ଦ ଟ୍ରୁ। ଗାଡ଼ି ଧୀରେ ଚଲାଅ। ଗାଡ଼ି ଧୀରେ ଚଲାଉକୁ କହିବା ଆମେ ଡ୍ରାଇଭ୍ ସ୍ଲୋଲି। ଡ୍ରାଇଭ୍ ସ୍ଲୋଲି। ଫେରି ଆସ। ଫେରି ଆସକୁ କହିବା କମ୍ ବ୍ୟାକ୍। କମ୍ ବ୍ୟାକ୍। ତାଙ୍କୁ ଯିବାକୁ ଦିଅ। ତାଙ୍କୁ ଯିବାକୁ ଦିଅକୁ କହିବା ଲେଟ୍ ହିମ୍ ପାସ୍। ଲେଟ୍ ହିମ୍ ପାସ୍। ନିଶ୍ଚୟ ଆସ। ତାକୁ କହିବା ଆମେ ଡୁ କମ୍। ଡୁ କମ୍। ସେତିକି ଥାଉ। ଲିଭ୍ ଇଟ୍। ଲିଭ୍ ଇଟ୍। ସେତିକି ଥାଉ। ପରେ ଆସ। ପରେ ଆସକୁ କହିବା କମ୍ ଆଫ୍ଟର ୱାର୍ଡ଼ସ୍। କମ୍ ଆଫ୍ଟର ୱାର୍ଡ଼ସ୍। ପରବା କର ନାହିଁ। ନେଭର୍ ମାଇଣ୍ଡ। ପରବା କର ନାହିଁକୁ କହିବା ନେଭର୍ ମାଇଣ୍ଡ। ପୁଣି ଆସନ୍ତୁ। ପୁଣି ଆସନ୍ତୁକୁ କହିବା ପ୍ଲିଜ୍ କମ୍ ଏଗେନ୍। ପ୍ଲିଜ୍ କମ୍ ଏଗେନ୍। କର୍ତ୍ତବ୍ୟ କରନ୍ତୁ। ଡୁ ୟୋର୍ ଡ୍ୟୁଟି। ଡୁ ୟୋର୍ ଡ୍ୟୁଟି। ବିନୟୀ ହୁଅ। ବିନୟୀ ହୁଅକୁ କହିବା ବି ପଲିଟି। ବି ପଲିଟି।